सुनो हे सुजने आहा सुनो हो सुजने एबे कहिबा जति धर्म गोविंद स्वभावे अवधूत कर्म गोविंद माया संजोगे दूर करी गोविंद बुलिबे देह मात्र धारी गोविंद ग्रामे बसिब एक दिन गोविंद न रही एकाधिक पूर्ण गोविंद निर्जने दिगंबर बेसे गोविंद जेबे बंचिब वन देशे गोविंद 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 पदुगड़ोचि मकरंद साधु असाधु तुल्य बेनी गोविंद भाभी बंचिब आत्मा घेनी गोविंद परम ब्रह्म आत्मा सार गोविंद से सर्वव्यापी निरंतर गोविंद जाग्रत स्वप्न मध्य रही गोविंद आत्मार गति आत्मा ध्याई गोविंद आत्मार बंध मोक्ष बेनी गोविंद लक्षित माया मात्र घेनी गोविंद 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 पदुगाड़ छिमक रोहिदा मां माने रोहिदा केड़े सुंदर भवय गाइलो बढ़िया लागिला भारी चमत्कार स्वर भारी मीठा स्वर सबुटु भलो लागिला कोन कहिलो नना सामूहिक भावरे समस्त जेते बळे गोविंद गोविंद गाउथले मां को सहित आग कथा हवा हां आ गुटे कथा नना ओ समस्तकर ताली गोटाई जागा रे पडुथला हां मां को जागा रे कथा हवा मां ना कोन सलीला दास सलीला दास वयस केते हलाणी वयस 45 केते वर्ष हलाणी भागवत पढिलेनी हाँ एमती बर्षे हब बर्षे हब ये भागवत समिति स्थापना किए करथिले खुडी आ गां लोकन को समस्त मुख्य मुरो भी होजंती एई मां आज्ञा जे भागवत को स्थापना करले आज्ञा अच्छा प्रत्येह भागवत पढुचंती ना सप्ताह रे गोटिए बार नै नै प्रत्येह प्रत्येह आज्ञा अच्छा हौ जदी प्रत्येह पढाउ केते जण बसंती एतिकी ना आठौटे कमी जान नै एतिकी नै नन्ना मिछरे कहउछ आज टीवी रे बारियो बोली सब पाउडर लगाई आइछंती ए मांगु दबा जिए मुरबी मा ना कोनो लोचना सेनापति लोचना सेनापति वयस केते हला 64 काई जानी होनो तो हां जानी होबनी केमती केते वर्ष वयस हितिला प्रथमे भागवत पढिले मु आज के भागवत पढलेनी 15 वर्ष है 15 वर्ष 15 वर्ष है किए कहिला जे भागवत पढिबा दरकार ना ना मो मनु को मन घरे भागवत हम देडु सुर थेले घरे भागवत गादी करथिले अच्छा अच्छा से एमिति बेला आइला से चली गेले अच्छा जेतल चली गेले मु से भागवत घरे सब दिन जाय अध्याय लेखा पढे पूजा पाठ करो पढो ना नना आसी पूजा करंती अच्छा हमें वासन मजो फूल तोली थियो गाधै कि आसी भागवत अध्याय पढो हे अभ्यास ता सेट रहो अच्छा मां एते मां मानन को एकाठी करी भागवत पढिबा को इच्छा कोबे हला दिने कुजुंगुर फेरथली हमर जे प्रकृत हमकु जे भागवत रे एठी बसैथिले से गुरु दिन आसी पहुचिले अच्छा कहले मां सब मौजा रे भागवत टुंगी हेलान किंतु बौलांगे रे नाही अच्छा अरे मु कहले आपन को मु एठी कथा दे जाउची दि सप्ताह भितरे बौलांगे रे भागवत टुंगी आरंभ होई जबो अच्छा सही हिसाब रे दि सप्ताह पर भागवत टुंगी मोर मां मानकु नेकिरी मु समस्त को मन एक करिगिरी भागवत टुंगी आरंभ कलु आउ अच्छा ये भागवत सागर आउ किछि ग्रुप चले थ मते लाग ना ना अमर से नाही अमर भागवत सागर कोनो से संपर्क कोनी पापड़ पापड़ चले ना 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 से सब किछि ना हौ नन्ना हां राधा कृष्ण तो बढ़िया कथा कहले वाह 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 आपण मानन सहित कथा आइ कि बढ़िया लागिला राहु आमे जो जगह को जाउ जोटी भागवत सुनु जोटी भागवत पढु कुचित लोकन को देखु किंतु बौलांग गांर महिला मानकर जो प्रयास आ प्रचेष्टा ये सारा ओडिशावासी प्रेरणा हो गोटे गाँव एककालीन ये महिला प्रति सन्धार एकाठी हवा आ महान भागवत पढ़वा कि कम कथा नुह कि आपण मान को गोटे नवेदन करूँ आशा करेंगे दिन ना कही बोली आपण मैंने नवेदन को रखिए कौन कहते देखिए आग कह मुझे नना मरण कालर सत्य हूँ एकम्र भागवत हाँ आपण गाँव में जेबे के
କାହା କାନରେ ପଡ଼େ, ଇଏ ମରଣ ସେଜରେ ପଡ଼ିଛି। ସେଦିନ କେବଳ ତା ସ୍ତ୍ରୀ, ତା ବୋହୁ, ତା ପୁଅ କି ତା ଝିଅ ନୁହଁ, ଗାଁର ଯେତେ ମହିଳା ଏକାଠି ହେଇକି ଯିବ, ତା ଆତ୍ମାର ମୋକ୍ଷ ପାଇଁ ଭାଗବତ ପଢ଼ିବ। ଗୋଟିଏ ମଣିଷ ପାଇଁ ଭାଗବତ ପଢ଼, ଗୋଟିଏ ବିଷ୍ଣୁ ତମ ପାଇଁ ଭାଗବତ ପଢ଼ିବ। ଆପଣ ମାନେ ହେଲେ ଆମ ଚ୍ୟାନେଲ ତରଫରୁ ବରେଣ୍ୟା ଭାଗବତ ସଦସ୍ୟା। ହଉ ଚାଲ ଚାଲ, ହଉ ମା ମାନେ ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାରି ଜଣ କାନ୍ଧେଇଥିଲେ, ତାଙ୍କ ଭିତରେ ମଝିରେ ଜଣେ ପଶି ହାଲସା ପକଉଥିଲା, ହାଲସା ପକଉଥିଲା। ସେଇ ଦି ଜଣ ଷଣ୍ଢ ଟିକେ ଏଇପଟକୁ ଆଇଲ। ଆସ ଆସ ଆସ, ଏଇ ଜଣେ ଭାଇ ଆଇଲା। ଭାଇ ନା କଣ? ଯତିନୀ ସେନାପତି। ଯତିନୀ ସେନାପତି ବୟସ? ବୟସ 41 ବର୍ଷ। 41 ବର୍ଷ କହିଲେ ଯତିନୀ ସେନାପତି, ମତେ ଶୁଭିଲା ଚାପତି। ନାଇଁ ସେନାପତି କହିଛି ସେ, ସେନାପତି। ହଁ ଆଚ୍ଛା ଭାଇ, ନା କେତେ ବର୍ଷ ହେଲାଣି ଷଣ୍ଢ ନଚେଇଲେଣି? ବାପା ହରିକା ନଚେଇଲେଣି 60 ବର୍ଷ ହେଲା। ଆପଣ ନଚେଇଲେଣି? ମୁଁ ବାପାଙ୍କ କତିରୁ ଦେଖିକିରି ଆସିକିରି ମତେ 41 ବର୍ଷ ଚାଲିଛି ବାପାଙ୍କ ସାଙ୍ଗରେ ବୁଲୁଛି। ଗାଁର କୋଉ କୋଉ ପର୍ବପର୍ବାଣି ଆଉ କୋଉ କୋଉ ଜାଣି? ସବୁ ଯାତ୍ରାରେ, ଜାନ ଯାତ୍ରାରେ, ସବୁ ଇଏରେ, ବାହାଘର ଫାହାଘରରେ ସବୁଥିରେ ଯାଉଛି। ଏ ବାବଦରେ ଆପଣଙ୍କୁ କିଛି ଭଡ଼ା ମିଳେ? କା ବାହାଘରକୁ ଗଲେ, କା ମେଲଣକୁ ଗଲେ, ସବୁ କେତେ ଟଙ୍କା ରୋଜଗାର ହୁଏ? କେନ୍ଦୁଝର ଯାଇଥିଲି, 18,000 ଟଙ୍କା ଆଣିଥିଲି। ଆଚ୍ଛା, ଆଉ ସାଙ୍ଗରେ କିଏ? ମୋ ସାଙ୍ଗରେ ପିଲା, ବାଜାବାଲା। ବାଜାବାଲା ଅଲଗା, ମୋ ଷଣ୍ଢ ଷ୍ଟାଫ। ଆପଣଙ୍କର ବ୍ୟକ୍ତିଗତ ଜିନିଷ ନା ସାମୂହିକ ଜିନିଷ? ମୋର ବ୍ୟକ୍ତିଗତ ଜିନିଷ। ଆମ ଅଞ୍ଚଳରେ ମଧ୍ୟ ଚାରିଆଡ଼େ ବୁଲିକି ଆପଣ ଷଣ୍ଢ ନାଚ ଦେଖଉଛନ୍ତି? ଦେଖଉଛନ୍ତି, କୁଜଙ୍ଗ ମେଲନ ସହ ତକାଶ ସବୁ କରୁଛି, ସବୁ ଦେଖାଅ, ପାରାଦୀପ ବାହାର ଫାହାର ସବୁ। ନନା, ମୁଁ ଯଦି ଆଗରୁ ଜାଣିଥାନ୍ତି ତମ ବାହାଘର ବେଳେ ଏହାକୁ ନଚେଇଥାନ୍ତି। ହଁ ଯା, ଭଲ ହେଲା, ଭଲ କଥା କହିଲ, ଭୁଲିଗଲି। ସମାଳ ବି 3 ଥର ମୁଁ ଯାଇଛି ଷଣ୍ଢ ନେଇକି। ହଁ ଯାଇଛ? ହଁ ସମାଳ ଗୋଟେ ଗାଁ ଅଛି। ହଁ କେତେ ଦହି, କେତେ ଛେନା, ଖାନା ପିନା, ଆ କହୁଛ ସମାଗଳ ଗାଁ। ହଉ ସେ ଭାଇଙ୍କୁ ଦିଅ। ଭାଇ ମୋର ନାଁ କଣ? ସୁକାନ୍ତ ମଲ୍ଲିକ। ସୁକାନ୍ତ ମଲ୍ଲିକ, ବୟସ? ବୟସ 32। କେତେ ବର୍ଷ ହେଲା ଧଇଲ ଷଣ୍ଢ ମୁଣ୍ଡ? 20 ବର୍ଷ ହେଲା ମୁଁ କହୁଛି। ବାହାସା କେତେ ବର୍ଷ ହେଲା ହେଲେଣି? ବାହାସା 10 ବର୍ଷ ହେଲା ହେଲା। ଷଣ୍ଢ ନଚେଇଲେଣି କେତେ ବର୍ଷ ହେଲା? 20 ବର୍ଷ ହେଲା। ଆପଣ ଷଣ୍ଢ ନଚେଇବାର ଯୋଉ କୌଶଳ, କେବେ କେବେ ଗାଁର ଦାଣ୍ଡ ପିଣ୍ଡାରେ ଠିଆ ହେଇ ଆପଣଙ୍କ ସ୍ତ୍ରୀ ଦେଖିଥିବେ? ନା ସେମିତି ଥରେ ଅଧେ ଘଣ୍ଟେ ଦେଖିଥିବେ। ଦେଖିକି କଣ କୁହନ୍ତି? ଭାରି ସୁଖ ପାଇଥିବେ। ନାଇଁ ଖରାପ ମନ ଦିନ ଦୁଃଖରେ କରନ୍ତି, ଆଉ କଷ୍ଟଟା କରୁଛୁ ଯୋଉ କହୁଥିବେ। ମୋ ମର୍ଦ୍ଦ ସିନା ଘରକୁ ପରିବା ବ୍ୟାଗଟା ଆଣିପାରୁନି, କିନ୍ତୁ ଷଣ୍ଢ ହେଇକି ଭଲ ନାଚୁ। ଆଚ୍ଛା ଭାଇନା, ବଡ଼ ବଡ଼ କଥା ହେଉଛି ସବୁଠୁ, ଆପଣମାନେ ଗାଁର ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଇଏ ଭାଇଙ୍କୁ ଧନ୍ୟବାଦ, ବାପାଙ୍କଠୁ ଶିଖିଥିବା ପରମ୍ପରାକୁ ଆଜି ବଞ୍ଚେଇ ରଖିଛନ୍ତି। ଆପଣଙ୍କୁ ଧନ୍ୟବାଦ। ଗାଁର ଯୁବକମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ଆଧୁନିକ ହୁଅ, ଆଗକୁ ଯାଅ, ତମେ ତମର ମୋବାଇଲ ଧର କି ମଙ୍ଗଳ ଗ୍ରହକୁ ଯାଅ, କିନ୍ତୁ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖ। ଯଦି ବଞ୍ଚେଇ ନ ରଖିବ, ଆଗାମୀ ସମୟରେ ପ୍ଲାଷ୍ଟିକ ଚାଉଳର ଭାତ ଖାଇବାକୁ ପଡ଼ିବ। ଗାଁ ସଂସ୍କୃତି, ଗାଁ ପରମ୍ପରା ଆଗେ ରହୁ, ବାକି ସବୁ ପଛରେ। ନନା, କିଏ ଗୋଟେ କହିଥିଲା ଷଣ୍ଢ ମାନଙ୍କୁ ଛେଳି ହିଁ ଗୁଆ ଦବା ଦରକାର, ଛେଳି ଗୁଆ ଦଉ। ଇରେ କୋଉ ଛେଳି? ହେ ଦେଖୁଛ ଭାଇ, ସେ ନନାଟା ସେମିତି ଭାରି ଚିଡ଼ଚିଡ଼ିଆ ନନାଟା, ଇଏ ଗୁଆକୁ ସାଇତି ରଖିଦବ। ହଁ ଆପଣ ମାନେ ହେଲେ ଆମ ଚ୍ୟାନେଲ ତରଫରୁ ଷଣ୍ଢ ନଚାଳି ସଦସ୍ୟ। ଜଲ୍ଦି ଜଲ୍ଦି ଭାଇ ଯାଅ, ଆମେ ଯାଉଛୁ। ଏଇଠି ଷଣ୍ଢ ବେକ ମୋଡ଼ିକିରି ପଇଲାଇଁ।
ଆହା ରାସ୍ତା ଘାଟ ଅଛି ହେଲେ କଡ଼ରେ ନର୍ଦ୍ଦମା ଜଳ ସନା ହବାର ଟପିଲାଣି ସୀମା ଆ ଶୁଦ୍ଧ ପାଣି ପିଇଲେ ଟି ଶରୀର ଟି ଶୁଦ୍ଧ ଶୁଦ୍ଧ ପାଣି ପିଉଥିଲେ ଚୋଖା ହବ ନିଦ ନନା ଚୋଖା ହବ ନିଦ ଏ ଯୋଉ କଂକ୍ରିଟ ରାସ୍ତା ହେଲା ଓଡ଼ିଶାର ଯେତେ ଗାଁ ଗଣ୍ଡା ବୁଲିଲେ ଅଧେ ଗାଁରେ ଏଇ ସମସ୍ୟା କଡ଼େ କଡ଼େ ଗଣ୍ଡାଳ ଦଳ ରାସ୍ତା କଂକ୍ରିଟ କଲେ ନାଳ ନର୍ଦ୍ଦମା ଟିକେ କଲେ ନାହିଁ ପାଣି ଯିବା ପାଇଁ ହେଇଯିବା ତା କଡ଼େ କଡ଼େ ଯଦି ଏଇଟା ପାଞ୍ଚ ଇଞ୍ଚିଆ ଇଟାରେ ଯଦି ଗୋଟେ କରିଦେଇଥାନ୍ତେ ଛୋଟ କାଟିଆ ନାଳଟା କିଏ କରିବ ମା ମାନେ ଏଠି ଥିଲା ଯଦି ଆସିଲ କଥା ଯିବା ହଁ ପଳେଇବା ହଉ ମା ମାନେ ଗୋଟେ ହୁଳହୁଳି ପକେଇ ଦିଅ ଆମେ ଶୁଣି ପଳେଇବୁ ଠାକୁର ଘଣ୍ଟ ଘୋଡ଼େଇ ରଖ ଆନନ୍ଦ କୁମାର ହରି ବୋଲ ଆହା ମା ମାଉସୀ ଏମାନେ ଚାହିଁ ରହିଛନ୍ତି ସାତ ରଙ୍ଗ ଦେଇ ପୁଣି ମୁରୁଜ ଆଙ୍କନ୍ତି ଆହା ଦାନ ନାହିଁ କିଛି ନାହିଁ ଖାଲି ବସିଛନ୍ତି ଦୁଇ ନନାଙ୍କର ବାଟ ଚାହିଁ ରହିଛନ୍ତି ନନା ଚାହିଁ ରହିଛନ୍ତି ମା ମାନେ ଆସ ନନା ଆସ ହାଏ ମୁରୁଜ ମହାପ୍ରଭୁ ଆମ ମା ମାନଙ୍କୁ ସର୍ବସୁଖ ଦିଅ ମହାପ୍ରଭୁ ଶ୍ରୀମନ୍ତର ସିନ୍ଦୁରକୁ ଚିରକାଳ ରଖିଥାଅ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖ ରଣା ସାପ ଅଇଁଠା ହଁ ବା ହେ ସବୁ ଭଲ ଲୋକ ଖଳ ପ୍ରକୃତିର ଲୋକ ସବୁ ଅଇଁଠା ପଇଁଠା ପିଅନ୍ତି ପିଇଲା ବା ଟିକେ ନା ତମକୁ କହିନି ନନା ମତେ ନନା ତମକୁ କହିଲି ନନା ଚମ୍ପା କଦଳୀ ଯେମିତି ବାସେଇ ନା ବୁଢ଼ା ସାପ ବୁଢ଼ା ସାପ ସେମିତି ବାସିଲା ରାତି ଏଗାରଟା ବେଳକୁ ଯେତେବେଳେ ପାଟିରୁ ଫେଣ ଗାଧୁ ଗାଧୁ ହେଇ ବାହାରିବ ସେତେବେଳେ ଜାଣିବ ବିଷ ତମକୁ କେତେ ଗାରିଛି ଆଉ ଯଦି ଆଉ କଣ ତମେ ରହୁଛ ଆଜି ଆଉ ଯଦି ମୁଁ ମଲି ଯୋଉ ବାଟରେ ତମେ ଯାଉଛ ପୋଖରୀ ପାଣି ସେଇ କୟା ଗଛ ଉପରେ ଗଛକୁ ମାଡି ସେଇଠି କାମ କରତେ ହାଳିକିଆ ପୁଷ୍କର ଲାଗିବ ନା ମତେ ତ ଏମିତି ଯୋଉ ହଇରାଣ କରୁଛ ପୁଣି ଭୂତ ହେଲେ ଯୋଉ ହଇରାଣ କରିବ ଆଉ ଏ ନନା ଏଇଠି ଜଣେ ଭାଇ ଠିଆ ହେଇଛନ୍ତି ତାଙ୍କୁ ଡାକିବା ହଁ ହଁ ଭାଇ ପରିଜା ଏଇନା ଆସ ଭାଇ ନା କଣ ପରିଜା ଅରକ୍ଷିତ ପରିଜା ବୟସ ଭାଇ କେତେ ହେଲାଣି ଏକାବନ ଏକାବନ କଣ ଖାଉଛନ୍ତି ବଢିଆ ସ୍ୱାସ୍ଥ୍ୟ ରଖିଛନ୍ତି ଏ ସ୍ୱାସ୍ଥ୍ୟ କାହାର ନାହିଁ ନନା ଯେମିତି ଲାଗୁଛି ଯେମିତି ହ୍ୟାଙ୍ଗରରେ ଝୁଲା ହେଇଛନ୍ତି ହଉ କଣ କରନ୍ତି ଭାଇ କବିତା ଲେଖା ଲେଖି କରେ ଲେଖକ ଇଏ ସେଇ କବି ଅରକ୍ଷିତ ପରିଜା ଭାରି ଶକ୍ତିଶାଳୀ କବି ଆଚ୍ଛା କବି ଦେଖା ହେବେ କବିତା ଶୁଣିବାନି ନିହାତି ଶୁଣାନ୍ତୁ ପଦେ କବିତା ଏଇ ପଥେ ଦିନେ ବିଶ୍ୱର ମହାନ୍ତି ନେଇଥିଲା ଦାରୁ ବ୍ରହ୍ମ ଅଟକି ବସିଲା ଘଡ଼ିଏ ଏଠାରେ ଶ୍ୟାମଳ ଶୋଭିତ ଅଙ୍ଗ ନା ଯାର ବଉଳାଙ୍ଗ କାଳିଆ ପାଦରେ ନିବେଦିତ ଏଠି ଜୀବନର ପରାଭବ ଷଣ୍ଢ ରାଜା ବି ଥକି ବସିଥିଲା ଏଇଠି ଶ୍ୟାମଳ ଶୋଭାର ଜ୍ୟାମିତି ରାମଚଣ୍ଡୀପଦେ ଜନମ ଜନମ ପ୍ରଣତି ବଉଳାଙ୍ଗ ଗୋଟେ ସୁଷମାର ଗାଁ ଭାଇଚାରା ଏଠି ବିଭୂତି ରାମଚଣ୍ଡୀପଦେ ପ୍ରଣତି ହଁ କିନ୍ତୁ ନନା ଛୋଟିଆ କବିତାଟା ପଢିଲେ ଏତେ କବିତାରେ ଏତେ କଥା ଥିଲା ଗାଁ କଥା ଭାରି ବଢିଆ ଗାଁ ବିଷୟରେ ସବୁ ଅଛି ସେ କାଗଜ ଟିକେ ଦେଖିଲ ଏ ନନା ଓ ବଢିଆ କାଗଜଟା କଣ କହିଲ କାହିଁ କହିଲି ବଢିଆ କହିଲ କାହିଁ ଶୁଣୁନା କଣ କଣ ପଢୁଛି ଆଳୁ 3 କିଲେ 500 ହରଡ଼ ଯାଇ କିଲେ ମୁଗ ଡାଲି 500 ହଁ ପେଷ୍ଟ ଦାନ୍ତ ଘଷା ପାଉଡର ହଁ ବ୍ରଶ ଗୋଟିଏ ହେଇଗଲା ଲେଖା ହେଇଛି ହରିଆ ଦୋକାନରୁ କିରୋସିନି 2 ଲିଟର କିରୋସିନି 2 ଲିଟର ବାକି ଖାତା ପଛପଟେ କବିତା ଲେଖିଛନ୍ତି ହଉ ଭାଇ ଆଚ୍ଛା ହଉ ଇଏ କବିତା ଲେଖିବାର କଳାଟି କେମିତି ହାସଲ କଲେ ମୁଁ ତ ଲେଖୁଛି 30 ବର୍ଷ ହେଇଗଲା କବିତା 30 ବର୍ଷ ଧରି କବିତା କୋଉଠି କୋଉଠି ସବୁ ପ୍ରକାଶିତ ହେଇଛି ବହୁତ ପତ୍ରିକାରେ ପ୍ରକାଶିତ ହେଇଛି ଆଚ୍ଛା ଆଜିକାଲି ଦେଖାଯାଉଛି ଆଗରୁ ଯେମିତି କବିମାନଙ୍କୁ ଘୋଷି ଦଉଥିଲେ ଆଜ୍ଞା ଆଜିକାଲି କୋଉ ଯୁବପିଢ଼ି କବିମାନଙ୍କ କବିତା ଘୋଷୁନାହାନ୍ତି କାରଣ କ'ଣ ଆର ଗୋଟେ ସବୁଠୁ ବଡ଼ କାରଣ ହେଉଛି ଯେଉଁମାନେ ଅସଫଳ ସମ୍ପାଦକମାନେ ସାହିତ୍ୟକୁ ଆସିଛନ୍ତି ଏବଂ ସଠିକ୍ କବିକି ସେମାନେ ରିପ୍ରେଜେଣ୍ଟ କରିପାରୁନାହାନ୍ତି ସେଇଟା ଗୋଟେ ବଡ଼ କାରଣ ଯାହାଫଳରେ ମୋର ରାମକୃଷ୍ଣ ନନ୍ଦଙ୍କର ଗୋଟିଏ କବିତା ଏହା ଦୟାମ
ସମଗ୍ର ଓଡ଼ିଶାକୁ ଆଚ୍ଛନ୍ନ କରିଛି, କିନ୍ତୁ ବର୍ତ୍ତମାନ ଶହ ଶହ କବିତା ଲେଖିଲେ କାହାକୁ ଛୁଁ ନାହିଁ, ଏଇଟା ବଡ଼ କାରଣ ହେଉଛି ଭଲ କବିତା ଆସୁନାହିଁ। अतएव आम आम दर्शक मानू नवेदन करू भल कवितार चिन्हरा पाठक हूँ ओडिया भाषा और साहित्य को बंचे रखतु अजोग्य संपादक को नहीं श्रीजुक्त अरक्षित परिजा जहाँ मंतव्य देले व्यक्तिगत मंतव्य एक आम अनुभव करशार अनेक बुद्धिजीवी एकमत अच्छा भाई घर किए किए रही घर पु झी स्त्री स्त्री आज भाज ना कौन मानी परिजा गोटे भाज ଆଉ କଣ କଣ୍ଡା ଛଅଟା ହେଇଥାନ୍ତା ନା ନାଇଁ ମୁଁ କହିଲି ଗୋଟାଏ ଭାଉଜ ମାନେ ତାଙ୍କ ବଡ ଭାଇଙ୍କର କାଳେ ଆଉ ଗୋଟା ସ୍ତ୍ରୀ ଥିବେ ହଉ ଏକ କଥା ପଚାରିଲ ଆଉ ଆଚ୍ଛା ହଉ ସବୁବେଳେ ତ ଲେଖାଲେଖି କରୁଥିବ ଆଜ୍ଞା ଘରେ ତ କୁଟା ଖଣ୍ଡେ ଦୁଇ ଖଣ୍ଡ କରୁନଥିବ ଆଜ୍ଞା ଆଚ୍ଛା ଭାଉଜ ଚିଡ଼ଚିଡ଼ି ହଉଥିବ ହବ ଆଚ୍ଛା କଳି କଜିଆ ଲାଗିଲେ ପାରେଇ କି ଜିତେଇ କି ହାରେଇ କି ସବୁବେଳେ ଗୋଟେ ସ୍ୱାମୀ ହାରିବ ଆଚ୍ଛା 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 ମୁଁ କଣ ହାରେ ମୁଁ ଜମା ହାରେନି ଦିନେ ବଜାରରୁ ଫେରି ଦେଖିଲି ମୋ କବିତା ଲେଖା କାଗଜରେ ମୋ ସ୍ତ୍ରୀ ଲଣ୍ଠନ କାଚ ପୋଛୁଛି, ପଚାରିଲି ସଜନୀ ଏ ଭାରି ବାଧୁଛି, ପଛରୁ ଶୁଣିଲି ସେ ମୋ କବିତାକୁ ସମ୍ପୁଛି, ତା କପାଳକୁ ନିନ୍ଦୁଛି, ଶଙ୍ଖା ଓ ସିନ୍ଦୁର ପିନ୍ଧି ସେ କୁଆଡ଼େ ବିଧବା ହେଇଛି। କେତେ କଷ୍ଟ କରି କେତେ ଭାବିଛନ୍ତି ସେ ଲେଖିଥିଲେ ଲଣ୍ଠନ କାଚ ଭାଗ୍ୟ ଭଲ ନୂଆ ବୋଉ ଲଣ୍ଠନ କାଚ ପୋଛିଛି, ଯଦି ପୁଅ ଦୁଇ କରିଥାନ୍ତା ଆଉ କଣ କହିବାର ହଉ ବଞ୍ଚି ରହୁ କାବ୍ୟ ବଢ଼ିଆ ଲାଗିଲା କବିତା ଆଜ୍ଞା ଏମିତି ଅନେକ କବି ବଞ୍ଚି ରହିଛନ୍ତି ଓଡ଼ିଶାର ଗାଁ ଗହଳିରେ ଯେଉଁମାନଙ୍କ କବିତା ପ୍ରକାଶିତ ହୋଇଛି ଓଡ଼ିଶାର ସବୁ ପତ୍ରପତ୍ରିକାରେ ଆଉ ବିକଶିତ କରିଛି ଓଡ଼ିଶାର ସାହିତ୍ୟକୁ ଓଡ଼ିଶାର ସଂସ୍କୃତିର ଧାରାକୁ ସେମାନଙ୍କ ଭିତରୁ ଇଏ ଜଣେ ଅରକ୍ଷିତ ପରିଜା ରାଜ୍ୟସ୍ତରୀୟ କବି ଆମ ଦୁଇ ନନାଙ୍କର ଗୌରବ ପରିଜା ଭାଇ ପାଇଁ ଗୋଟେ ଜୋରଦାର କରତାଳି ନନା ଡେରି କରନି ସମ୍ପର୍କ ରଖୁଆ ବଢ଼ା ପରିଜା ଭାଇ ହାତ ଦେଖାନ୍ତୁ ଆଜ୍ଞା ଭାରି ବଢ଼ିଆ ଲାଗିଲା ଦୁଇଟା କବିତା ବେଶୀ ଛୁଇଁଲା ଲଣ୍ଠନ କାଚ ଆଉ ଏ ଗୁଆକୁ ସାଇତି ରଖିଦେବେ ପାନରେ ଖାଇବନି ଆପଣ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ବିଶିଷ୍ଟ କବି ସଦସ୍ୟ ଆମେ ଆସିଲୁ ଜୟ ଜଗନ୍ନାଥ ବୁଡ଼ା ସାପ ଅଇଁଠା ଦେଖିକି ଆହା ମନ୍ଦିରରେ ଦେଖନ ନା ଉଡ଼ୁ ଅଛି ନେତ ମନ୍ଦିର ଭିତରେ ବି ଯେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁ ଦୂରୁ ଦିଶୁଛନ୍ତି ବିଶ୍ରାମନୀୟ ହେ ନନା ସତେ କହୁଛନ୍ତି ନନା ସତେ କହୁଛନ୍ତି ଆଜ୍ଞା ଏଇଠି ବଉଳାଙ୍ଗ ଗାଁର ପ୍ରାଚୀନ ଜଗନ୍ନାଥ ମନ୍ଦିର ଗାଁ ବୁଲୁ ବୁଲୁ ଏଇଠି ନଇଁଗଲା ସଞ୍ଜ ଆଉ ଦୁଇ ନନା ଭାବିଲୁ ଏଇଠି ବିଶ୍ରାମ ନେବୁ ଆଜ୍ଞା ବଉଳାଙ୍ଗ ଜଗତସିଂହପୁର ଜିଲ୍ଲା ଅଞ୍ଚଳର ଉପକୂଳିଆ ଗାଁ ଗାଁ ଦେଖିବାକୁ ସେତେ ଛୋଟ ନୁହଁ କି ଓଡ଼ିଶାର ଅନ୍ୟ ଗାଁମାନଙ୍କ ତୁଳନାରେ ସେତେ ବଡ଼ ନୁହଁ କିନ୍ତୁ ସୁନ୍ଦରିଆ ରାସ୍ତା ଦୁଇ ପାଖରେ ଧାଡ଼ିକି ଧାଡ଼ି ଘର ନିଆରା ମଣିଷ ସାହିତ୍ୟ ସଂସ୍କୃତି ପରମ୍ପରା କବି ସାହିତ୍ୟ ସଂକୀର୍ତ୍ତନ ସବୁଥିରେ ସମୃଦ୍ଧ ଏ ଗାଁ ଆଉ ସବୁଠୁ ଭଲ ଲାଗିଲା ଏ ଗାଁରେ ମହିଳାମାନଙ୍କର ଭାଗବତ ଇଏ ଗାଁର ପ୍ରତିଟି ସମୟ ଆମମାନଙ୍କର କେମିତି ବିତିଛି ସେ ସମୟକୁ ଆପଣମାନେ ଦେଖୁଛନ୍ତି ଇଏ ଗାଁଠୁ ଆପଣମାନଙ୍କର ଯାହା ଶିଖିବାର ଅଛି ଶିଖନ୍ତୁ ଏପଟେ ମନ୍ଦିରରେ ଘଣ୍ଟି ବାଜିଲାଣି ମହାପ୍ରଭୁ ଜଗନ୍ନାଥ କହିଲେଣି ଦି ନନା ଆଜି ବଉଳାଙ୍ଗରେ ବିଶ୍ରାମ ନିଅ କାଲି ସକାଳକୁ ଆଉ ଗୋଟିଏ ଗାଁ ବୁଲିବା ଆରମ୍ଭ କରିବ ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ କିନ୍ତୁ ଏ ଗାଁ ବଉଳାଙ୍ଗରେ ନୁହଁ ଓଡ଼ିଶାର ଆଉ କେଉଁ ସୁନ୍ଦର ଗାଁରେ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶୁଣ ସୁଜନେ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।